ଇଏ ହେଉଛନ୍ତି ସରସ୍ୱତୀ, 76 ବର୍ଷ ବୟସ୍କା ଜଣେ ଅବସରପ୍ରାପ୍ତ ସ୍କୁଲ ଶିକ୍ଷୟିତ୍ରୀ, ଯିଏ ନିଜ ପୁଅ, ବୋହୂ ଏବଂ ଦୁଇ ନାତୁଣୀଙ୍କ ସହ ରହୁଛନ୍ତି। ଜୀବନ ବହୁତ ସରଳ ଆଉ ଖୁସିରେ କଟୁଥିଲା, କିନ୍ତୁ ଗୋଟିଏ ସକାଳେ ସବୁକିଛି ବଦଳିଗଲା। ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଆଇସିୟୁରେ କିଛି ଦିନ ରହିବା ପରେ ସେ ଘରକୁ ଫେରିଲେ। ଏବେ ତାଙ୍କ ପରିବାର ଲୋକେ ବହୁତ ଭଲ ପାଇବା ସହ ତାଙ୍କର ସେବା କରୁଛନ୍ତି ଏବଂ ପ୍ରତିଟି ପଦକ୍ଷେପ ଶିଖୁଛନ୍ତି। ସିଷ୍ଟର, ମୋତେ ବହୁତ ଚିନ୍ତା ଲାଗୁଛି। ବୋଉ ଆଦୌ କିଛି ଖାଉନାହାନ୍ତି। ଲକ୍ଷ୍ମୀ, ମୁଁ ବୁଝିପାରୁଛି ତୁମେ ବୋଉଙ୍କୁ ଆରାମ ଦେବାକୁ ଚାହୁଁଛ। ଏ ସମୟରେ ପାଟିର ଯତ୍ନ ନେବା ବହୁତ ଜରୁରୀ। ଚାଲ, ମୁଁ ଦେଖେଇ ଦଉଛି। ବୋଉ, ଚାଲନ୍ତୁ, ଆପଣଙ୍କ ପାଟି ସଫା କରିଦେବି। ଆପଣଙ୍କୁ ବହୁତ ସତେଜ ଲାଗିବ। ଯେପର୍ଯ୍ୟନ୍ତ ସେ ନିଜେ ଟିକେ ସମ୍ଭାଳି ପାରୁଛନ୍ତି, ତାଙ୍କୁ ପେଷ୍ଟ ସହିତ ଏକ ନରମ ବ୍ରସ୍ ଦିଅନ୍ତୁ। ଧୀରେ କରି ତାଙ୍କୁ ସାହାଯ୍ୟ କରନ୍ତୁ। ତାପରେ ତାଙ୍କୁ କୁଳୁକୁଚା କରିବାକୁ କୁହନ୍ତୁ। ଯଦି ପାଟି ଭିତରେ କ୍ଷତ ବା ଯନ୍ତ୍ରଣା ଥାଏ, ତେବେ ଉଷୁମ ପାଣିରେ ସାମାନ୍ୟ ଲୁଣ ଏବଂ ଖାଇବା ସୋଡା ମିଶାଇ ବ୍ୟବହାର କରନ୍ତୁ। ଯେବେ ବୋଉ ନିଜେ ଆଦୌ କରି ନ ପାରିବେ, ମୁଁ କ'ଣ କରିବି? ବ୍ୟସ୍ତ ହୁଅନି, ମୁଁ ତୁମକୁ ତାଙ୍କ ସାହାଯ୍ୟ କେମିତି କରିବ ଶିଖାଇଦେବି। ପ୍ରଥମେ ବୋଉଙ୍କୁ ସିଧା କରି ବସାଇବା ସ୍ଥିତିକୁ ଆଣ। ଏହି ଚିମୁଟା ଉପରେ ଗଜ କପଡ଼ା ଗୁଡ଼ାଇ ଦିଅ। ତାକୁ ଲୁଣ ଏବଂ ସୋଡା ପାଣିରେ ବୁଡ଼ାଇ ଧୀରେ ଧୀରେ ସଫା କର। ଭିତର ପାଖ, ବାହାର ପାଖ ଏବଂ ଦାନ୍ତର ଚୋବାଇବା ଅଂଶ। ପ୍ରତିଥର ସଫା ଗଜ କପଡ଼ା ବ୍ୟବହାର କରିବ। ଯଦି ଫୋର୍ସେପ୍ସ ନାହିଁ, ତେବେ ଚାମଚର ପଛ ପାଖ କିମ୍ବା ବ୍ରଶର ପଛ ପାଖ ବ୍ୟବହାର କରିପାରିବ। ଶେଷରେ ତାଙ୍କ ଓଠକୁ ପୋଛି ସାମାନ୍ୟ ଭ୍ୟାସଲିନ୍ ଲଗାଇ ଦିଅ। ପାଟି ଶୁଖି ଯାଉଥିଲେ ଉଷୁମ ପାଣିରେ ସାମାନ୍ୟ ଲୁଣ ଓ ସୋଡା ମିଶାଇ ଦେବ। ଆଉ ମଝିରେ ମଝିରେ ଚୁଷିବା ପାଇଁ ଟିକେ ଟିକେ ପାଣି ବା ବରଫ ଖଣ୍ଡ ଦବ। ଏହାଦ୍ୱାରା ପାଟି ଶୁଖିବା ଏବଂ ଘା ହେବା ସମସ୍ୟା ଦୂର ହେବ। ଆଉ ଯଦି ପାଟି ଭିତରେ ଧଳା ଦାଗ ବା ପ୍ୟାଚ୍ ଦେଖାଯାଏ, ତେବେ କ୍ୟାଣ୍ଡିଡ୍ ପେଣ୍ଟ ଲଗେଇବ। କିନ୍ତୁ ସିଷ୍ଟର, ଯଦି ଘରେ ମାଉଥ୍ ୱାଶ୍ କିମ୍ବା ସାଲାଇନ୍ ପ୍ରସ୍ତୁତ ନଥିବ ତେବେ? ବହୁତ ଭଲ ପ୍ରଶ୍ନ। ତୁମେ ଘରେ ହିଁ ବହୁତ ସହଜରେ ସାଲାଇନ୍ ପାଣି ପ୍ରସ୍ତୁତ କରିପାରିବ। ପ୍ରଥମେ 500 ମିଲିଲିଟର ସଫା ପିଇବା ପାଣି ନିଅ। ତାକୁ ଭଲ ଭାବରେ ଫୁଟେଇ ଦିଅ। ସେଥିରେ ଏକ ଚାମଚ ଲୁଣ ମିଶାଇ ଦେବ। ପୁଣି ଥରେ ଭଲ ଭାବରେ ଫୁଟାଇ ଥଣ୍ଡା ହେବାକୁ ଦିଅ। ପାଟି ସଫା କରିବା ପାଇଁ ଏହା ଏକ ସୁରକ୍ଷିତ ନର୍ମାଲ ସାଲାଇନ୍ ପାଣି। ଯଦି ପାଟିରୁ ଦୁର୍ଗନ୍ଧ ହେଉଥାଏ, ତେବେ କୁଳୁକୁଞ୍ଚା କରିବା ପାଇଁ ମେଟ୍ରୋନିଡାଜୋଲ୍ ଇଞ୍ଜେକ୍ସନ୍ ବ୍ୟବହାର କର। ଏହାଛଡ଼ା ତୁମେ ଚାରକୋଲ ପାଉଡର ବ୍ୟବହାର କରିପାରିବ। 50 ମିଲିଲିଟର ନର୍ମାଲ ସାଲାଇନ୍ ନେଇ ସେଥିରେ ଚାମଚର ଚାରି ଭାଗରୁ ଭାଗେ ଚାରକୋଲ ପାଉଡର ମିଶାଇ ଭଲ ଭାବରେ ଗୋଳାଇ ଦିଅ। ତାଙ୍କୁ ଏଥିରେ କୁଳୁକୁଞ୍ଚା କରି ଗର୍ଗଲ କରିବାକୁ ଏବଂ ପିତ୍ତ ପକାଇବାକୁ କୁହ। ତାପରେ ସାଧାରଣ ସାଲାଇନ୍ ପାଣିରେ ଏବଂ ଶେଷରେ ସାଧାରଣ ପାଣିରେ କୁଳୁକୁଞ୍ଚା କରାଇ ଦିଅ। ବହୁତ ସୁନ୍ଦର ଭାବରେ କଲ। ଦେଖିଲ, ତୁମ ହାତର ସ୍ପର୍ଶ ତାଙ୍କୁ ଆରାମ ଦଉଛି। ଏହି ସ୍ଥିତିରେ ମଧ୍ୟ ବୋଉ ତୁମର ସେବାକୁ ଅନୁଭବ କରିପାରୁଛନ୍ତି। ପାଟିର ସଫାସୁତୁରା ସବୁବେଳେ ଜାରି ରଖିବା ଉଚିତ। ସବୁବେଳେ ମନେ ରଖିବ, ତାଙ୍କ ମୁଣ୍ଡକୁ ଗୋଟିଏ ପାଖକୁ ଆଉଜାଇ ରଖିବ, ଯେମିତି ପାଣି ଭିତରକୁ ଯାଇ ଶ୍ୱାସରୁଦ୍ଧ ନ ହୁଏ। ବାକି ସବୁ ପଦକ୍ଷେପ ସମାନ: ଧୀରେ ଧୀରେ ସଫା କରିବା, ସୁରକ୍ଷିତ ସ୍ଥିତିରେ ରଖିବା ଏବଂ ପ୍ରତିଟି ସ୍ପର୍ଶରେ ସ୍ନେହ ଭରିଦେବା। ଏହା ସଂକ୍ରମଣ ଓ ଦୁର୍ଗନ୍ଧରୁ ରକ୍ଷା କରେ ଏବଂ ତାଙ୍କର ଆତ୍ମସମ୍ମାନ ବଜାୟ ରଖେ। ଲକ୍ଷ୍ମୀ ଏବଂ ପ୍ରତ୍ୟେକ ସେବାକାରୀ, ପାଟିର ଯତ୍ନ ନେବା ପାଇଁ ସବୁବେଳେ ଏହି ତିନୋଟି ସୁବର୍ଣ୍ଣ ନିୟମ ମନେ ରଖନ୍ତୁ। ଏକ, କୋମଳ ହାତ। ଧୀରେ ଧୀରେ ସଫା କରନ୍ତୁ, କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଦୁଇ, ସୁରକ୍ଷିତ ସ୍ଥିତି। ତିନି, ଆରାମଦାୟକ ସେବା। ସଫା ପାଣି ବ୍ୟବହାର କରନ୍ତୁ, ସତେଜ ଗଜ କପଡ଼ା ନିଅନ୍ତୁ ଏବଂ ପ୍ରତିଦିନ ପାଟି ଯାଞ୍ଚ କରନ୍ତୁ। ପାଟିର ଯତ୍ନ କେବଳ ସଫା ସୁତୁରା ରହିବା ନୁହେଁ, ଏହା ହେଉଛି ଭଲ ପାଇବା, ସମ୍ମାନ ଏବଂ ଆରାମ ଦେବାର ଏକ ମାଧ୍ୟମ। ପ୍ରତିଟି ଆଦରର ସ୍ପର୍ଶ କହିଥାଏ, ଆପଣ ଏକୁଟିଆ ନାହାନ୍ତି, ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି।